आज साकार महावाक्य बार नौ दो तो हज़ार तेईस मधुर सतान तुम को शहे प्रतिशत तो सर्वगुण से संपन्न होगा पड़े हृदय रूपी दर्पण निज को निजकू देखाजे मुते पवित्र प्रश्न, तुम्हें संतान माने प्रतिदिन उत्सव पालन एवं मनुष्य करनुष्यौ उत्सव पालन कर ଉତ୍ତର ତୁମେ ପ୍ରତିଦିନ ଦୈବୀ ଧର୍ମର ସ୍ଥାପନା ଅର୍ଥାତ୍ ଭାରତକୁ ସ୍ୱର୍ଗ କରିବାର ଉତ୍ସବ ପାଳନ କରୁଛ ପ୍ରତିଦିନ ତୁମକୁ ମନୁଷ୍ୟରୁ ଦେବତା କରିବାର ଚାରା ଲଗାଇବାକୁ ହେବ ଦୁନିଆରେ ମନୁଷ୍ୟ ତ ଜଙ୍ଗଲରେ କଣ୍ଟାର ଚାରା ଲଗାଉଛନ୍ତି ଏବଂ ନାମ ଦେଉଛନ୍ତି ବର୍ଣ୍ଣ ଉତ୍ସବ ତୁମେ ପ୍ରତିଦିନ କଣ୍ଟାକୁ ଫୁଲ କରିବାର ଉତ୍ସବ ପାଳନ କରୁଛ ତୁମ ସଦୃଶ ଉତ୍ସବ ଆଉ କେହି ପାଳନ କରିପାରିବେ ନାହିଁ ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଯୋଗବଳ ଦ୍ୱାରା ବିଶ୍ୱ ବୈତରଣ ରୂପୀ ସମୁଦ୍ରକୁ ଅତିକ୍ରମ କରିବାକୁ ହେବ ଓଲଟା ପାଲଟା ସଂକଳ୍ପ କରି ଝାଉଁଳି ପଡ଼ିବାର ନାହିଁ ଦୃଢ଼ ହୋଇ ରହିବାକୁ ହେବ ଦୁଇ ନମ୍ବର ପୂଜନୀୟ ହେବା ପାଇଁ ବାବାଙ୍କ ସାଥିରେ ଭାରତକୁ ମଉଡ଼ମଣି କରିବାର ସେବା କରିବାକୁ ହେବ ବରଦାନ ଟ୍ରଷ୍ଟି ଅର୍ଥାତ୍ ନିର୍ମିତ ହୋଇ ନିଜର ଲୌକିକ ଦାୟିତ୍ୱ ଗୁଡ଼ିକକୁ ସମ୍ପାଦନ କରି ଅକ୍ଲାନ୍ତ ଅବସ୍ଥାରେ ରହୁଥିବା ଡବଲ ଲାଇଟ୍ ହୁଅ ଲୌକିକ ଦାୟିତ୍ୱ ଗୁଡ଼ିକକୁ ସମ୍ପାଦନ କରି କରିବା ସହିତ ସେବାର ଦାୟିତ୍ୱ ଗୁଡ଼ିକକୁ ସମ୍ପାଦନ କରିବାର ଡବଲ ଫାଇଦା ମିଳିଥାଏ ଯେପରି ଡବଲ ଦାୟିତ୍ୱ ସମ୍ପାଦନ କରୁଛ ସେହିପରି ଡବଲ୍ ପ୍ରାପ୍ତି ମଧ୍ୟ କରୁଛ କିନ୍ତୁ ଡବଲ ଦାୟିତ୍ୱ ଥିଲେ ମଧ୍ୟ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବା ପାଇଁ ନିଜକୁ ସର୍ବଦା ଟ୍ରଷ୍ଟି ମନେକରି ପ୍ରତ୍ୟେକ ଦାୟିତ୍ୱ ସମ୍ପାଦନ କର ତାହେଲେ କ୍ଳାନ୍ତିର ଅନୁଭବ ହେବ ନାହିଁ ଏଥିରେ ଯେଉଁମାନେ ମୋର ଗୃହସ୍ଥ ମୋର ପ୍ରଭୃତି ବୋଲି ଭାବନ୍ତି ସେମାନଙ୍କୁ ବୋଝର ଅନୁଭବ ହୋଇଥାଏ ଯଦି କିଛି ବି ମୋର ନୁହେଁ ତେବେ ବୋଝ କେଉଁଠୁ ଆସିବ ସ୍ଲୋଗାନ ଯଦି ସଦାସର୍ବଦା ଜ୍ଞାନ ସୂର୍ଯ୍ୟଙ୍କ ସମ୍ମୁଖରେ ରହିବ ତେବେ ଭାଗ୍ୟରୂପୀ ଛାଇ ତୁମ ସାଥିରେ ରହିବ ଆଚ୍ଛା ଓମ୍ ଶାନ୍ତି